ତ ହୋମ୍ ମେନୁ ପରେ ନେକ୍ସଟ ଆସୁଛି ଆପଣଙ୍କର ଇନସର୍ଟ ମେନୁ। ଇନସର୍ଟ ମେନୁରେ ଆପଣ ଜାଣିବେ ଯେ କେତେ ପ୍ରକାର ଜିନିଷ ଆପଣ ଇନସର୍ଟ କରିପାରିବେ। ତ ଫାର୍ଷ୍ଟ ହେଉଛି ଆପଣଙ୍କର ପାଇଭଟ୍ ଟେବୁଲ କିମ୍ବା ପାଇଭଟ୍ ଚାର୍ଟ କହିପାରିବେ। ତ ପାଇଭଟ୍ ଟେବୁଲ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏଇଟା ହେଉଛି ଗୋଟେ ଡାଟାବେସ୍ କାଇଣ୍ଡ ଅଫ୍ ଚାପ୍ଟର। ତ ସପୋଜ୍ ଆମେ ଏଇଠି ଗୋଟେ ଲେଖୁଛେ, ସପୋଜ୍ ଆଇଟମ୍ ଲେଖୁଛେ, ସପୋଜ୍ ଏଇଠି ଆମେ ତା'ର ଆମାଉଣ୍ଟ ଲେଖୁଛେ। ଓକେ, ତ ଆଇଟମ୍ ଲେଖୁଛେ, ସପୋଜ୍ ଏଇଠି ଆମେ କିଛି ସବ୍ କ୍ୟାଟେଗରିଜ୍ କରିବା। ସପୋଜ୍ ଆଇଟମ୍ ଲେଖୁଛେ ଆମେ, ଏଇଠି ଭାବନ୍ତୁ ପ୍ଲେସ୍ ଲେଖୁଛେ ଆଉ ତାପରେ ଆମାଉଣ୍ଟ ଉପରେ ଲେଖୁଛେ। ଓକେ, ତ ସପୋଜ୍ ଆଇଟମ୍ ଆମେ ଏ ଆଇଟମ୍ 10 ଥର ଲେଖିଲେ, ସେମିତି ବି ଆଇଟମ୍ 10 ଥର ଲେଖିଲେ, ସେମିତି ସି ଆଇଟମ୍ 10 ଥର ଲେଖିଲେ, ସେମିତି ଡି ଇ ଏଫ୍ ଜି। ଆପଣ ଏଇଟା ଗୋଟେ ପରେ ଗୋଟେ ଲେଖିପାରିବେ କିମ୍ବା ଏ ଥରେ ବି ଥରେ ପୁଣି ଏ ଥରେ ଏମିତି ବି ଚାହିଁଲେ ଲେଖିପାରିବେ। ଭାବନ୍ତୁ ଏତିକ ଆଇଟମ୍ସ ଅଛି। ତାପରେ ଭାବନ୍ତୁ ଆମର ପ୍ଲେସ୍, ପ୍ଲେସ୍ ଭାବନ୍ତୁ ଆମେ BBSR ଲେଖିଲେ, କଟକ ଲେଖିଲେ, ପୁଣି BBSR ଲେଖିଲେ, ପୁଣି କଟକ ଲେଖିଲେ, ପୁଣି ସପୋଜ୍ ବାଲେଶ୍ୱର ଲେଖିଲେ, ଭାବନ୍ତୁ ଅଙ୍ଗୁଳ ଲେଖିଲେ, ପୁଣି ବାଲେଶ୍ୱର ଲେଖିଲେ, ଅଙ୍ଗୁଳ ଲେଖିଲେ, ପୁଣି BBSR, ପୁଣି କଟକ, ପୁଣି ବାଲେଶ୍ୱର, ପୁଣି କେଉଁଝର ସପୋଜ୍ ଲେଖିଲେ, କେଉଁଝର BBSR, କେଉଁଝର ବାଲେଶ୍ୱର, ଭଦ୍ରକ ଲେଖିଲେ ସପୋଜ୍ ଭଦ୍ରକ ବାଲେଶ୍ୱର କେଉଁଝର। ସପୋଜ୍ ଆମେ ଏଇ ସବଜେକ୍ଟକୁ ଆମେ ଯେହେତୁ ଗୋଟେ ଏକ୍ଜାମ୍ପଲ୍ କରୁଛେ, ଆମେ କପି କରିକି ଏଇଠି ପେଷ୍ଟ କରିଦେଉଛେ, ସୋ ଦ୍ୟାଟ୍ ଆମର ଟୋଟାଲ୍ ସବୁ ଜାଗାଟା ଫିଲ୍ଅପ୍ ହେଇଯିବ। ହଁ, ତ ଆମର ଏତିକ ଆଇଟମ୍ସ ଏତିକ ଜାଗାକୁ ଭାବନ୍ତୁ ସପ୍ଲାଇ ହେଇଛି, କେତେ ଆମାଉଣ୍ଟର ସପ୍ଲାଇ ହେଇଛି ସେଇଟା ବି ଆପଣ ଏମିତି ଆନୁମାନିକ ଟାଇପ୍ କରିପାରିବେ। ତ ବର୍ତ୍ତମାନ ଆମେ ଯେତିକ ଟାଇପ୍ କଲେ ତାକୁ ସିଲେକ୍ଟ କରିଦେବା, ଏଇଠୁ ଆମେ କପି କରିଦେବା, ଏଇଠୁ ଆମେ ପେଷ୍ଟ କରିଦେଲେ, ଏଇଠି ଆମେ ପେଷ୍ଟ କରିଦେଲେ, ଆଗେନ୍ ଏଇଠି ପେଷ୍ଟ କରିଦେଲେ, ଆଗେନ୍ ଏଇଠି ପେଷ୍ଟ କରିଦେଲେ, ଆଗେନ୍ ଏଇଠି ପେଷ୍ଟ କରିଦେଲେ। ତ ଏଇଟା ହେଉଛି ଭାବନ୍ତୁ ଆପଣଙ୍କର ଗୋଟେ ଲିଷ୍ଟ, ଏଇଟା ଯେକୌଣସି ଲିଷ୍ଟ ହେଇପାରେ, ଏଇଟା ଗୋଟେ ଆପଣଙ୍କର ଦୋକାନ ଲିଷ୍ଟ ହେଇପାରେ କିମ୍ବା ଆପଣଙ୍କର ମାର୍କ ଲିଷ୍ଟ ହେଇପାରେ, ଏନି କାଇଣ୍ଡ ଅଫ୍ ଲିଷ୍ଟ। ତ ଉଦ୍ଦେଶ୍ୟ କ'ଣ? ତ ଉଦ୍ଦେଶ୍ୟ ହେଉଛି ଭାବନ୍ତୁ ମୋର ଭୁବନେଶ୍ୱରକୁ କେତେ ଆଇଟମ୍ ସପ୍ଲାଏ ହେଇଛି ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଆମେ ସେଇ ଜିନିଷଟା ଫିଲ୍ଟର କରିକି ଜାଣିପାରିବା, କିନ୍ତୁ ଫିଲ୍ଟର କରିକି ଜାଣିଲେ କ'ଣ, ଆମକୁ ଗୋଟେ ଗୋଟେ କ୍ଲିକ୍ କରିକି ଦେଖିବା ପାଇଁ ପଡ଼ୁଛି, ଆଉ ଫିଲ୍ଟରରେ ଆପଣଙ୍କର ସମ୍ ଅଟୋମେଟିକାଲି ଆସିବନି। ମାନେ ମୁଁ କହିବା ଉଦ୍ଦେଶ୍ୟ, ଭାବନ୍ତୁ ଏଇଠି ଆପଣ କ୍ଲିକ୍ କରିଲେ, ଏଇଠି ଫିଲ୍ଟର ଅନ୍ କରିଦେଲେ, ବର୍ତ୍ତମାନ ଏଇଠି ମୁଁ BBSR ଅନ୍ କରିଦେଲି, ସିଲେକ୍ଟ ଅଲ୍ କାଟିଲି, BBSR ଅନ୍ କରିକି ଓକେ କଲି। ତ BBSRରେ କେତେ ଆଇଟମ୍ ସପ୍ଲାଏ ହେଲା ସେଇ ଲିଷ୍ଟ ତ ଆସିଲା, କିନ୍ତୁ ଏର ଟୋଟାଲିଂ କେତେ, 54 ପ୍ଲସ୍ 85 ପ୍ଲସ୍ 58, ଏଇଟା ଟୋଟାଲିଂଟା ଅଟୋମେଟିକ୍ ଆସୁନି। ଆଉ ଏଇ ଟୋଟାଲିଂଟା ଆପଣ ଯଦି ମ୍ୟାନୁଆଲି କରିବେ ଆପଣଙ୍କୁ ବହୁତ ସମୟ ଲାଗିବ, କିମ୍ବା ଫର୍ମୁଲା ପକେଇ ପକେଇ କରିଲେ ବି ବହୁତ ସମୟ ଲାଗିବ। ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ତ ଏଇଠି ଆପଣ କ'ଣ କରିବା, ଏଇଠି ଆମେ ଫିଲ୍ଟରକୁ କାଟିଦେବା, ଏଇଠି ଫିଲ୍ଟର ଆମେ କାଟିଦେଲେ, ତ ବର୍ତ୍ତମାନ ଆମେ କ'ଣ କରିଲେ, ଆମେ ଏଇଟାକୁ ସିଲେକ୍ଟ କରିଲେ, ଟୋଟାଲ୍ ଲିଷ୍ଟଟା ସିଲେକ୍ଟ କରିଲେ। ତ ଏଇଠି ଆପଣ ଚୁଜ୍ କରିବେ ଇନସର୍ଟ ମେନୁ, ପାଇଭଟ୍ ଟେବୁଲକୁ ଯିବେ, ଏଇଠି ଆପଣ ପାଇଭଟ୍ ଟେବୁଲ ଉପରେ କ୍ଲିକ୍ କରିବେ। ତ ସିଲେକ୍ଟ ରେଞ୍ଜ, ଏଇଠି ରେଞ୍ଜଟା ସିଲେକ୍ଟ ହେଇଛି। ତ ପାଇଭଟ୍ ଟେବୁଲ କେଉଁଠି, ଗୋଟେ ନୂଆ ୱାର୍କସିଟ୍ରେ ଆପଣ ପେଷ୍ଟ କରିବା, ଓକେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ପାଇଭଟ୍ ଟେବୁଲ ଏଇଠି ପଳାଇ ଆସିଲା। ତ ପାଇଭଟ୍ ଟେବୁଲ୍ସରେ କ'ଣ କରିବେ, ଆପଣ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିବା ପାଇଁ ପଡ଼ିବ, କେଉଁ ଆଇଟମ୍ କେଉଁଠି ପକେଇବା ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ ଏଇଠି ଆଇଟମ୍ ପକେଇବା ପାଇଁ ଚାହୁଁଛି, ଆଇଟମ୍ ଉପରେ ଟିକ୍ ମାରିଦେଲି। ସପୋଜ୍ ଏଇଠି ଆପଣଙ୍କର କ'ଣ, କଲମ୍ ଲେବଲ୍ସ ରହୁଛି ଆଉ ରୋ ଲେବଲ୍ସ ରହୁଛି। ସପୋଜ୍ ମୁଁ ଆଇଟମ୍ ଅନ୍ କରିଦେଲି, ପ୍ଲେସ୍ଟା ବି ଅନ୍ କରିଦେଲି, ଆଉ ଆମାଉଣ୍ଟଟା ବି ଅନ୍ କରିଦେଲି। ଦେଖନ୍ତୁ କମ୍ପ୍ୟୁଟର ଆପଣଙ୍କୁ କେତେ ସୁବିଧାରେ ଟେବୁଲ୍ ଦେଇଦେଲା ଯେ ଏ ଆଇଟମ୍ ଅଙ୍ଗୁଳରେ ଏତିକ ବିକ୍ରି ହେଇଛି, ବାଲେଶ୍ୱରରେ ଏତିକି, ଭୁବନେଶ୍ୱରରେ ଏତିକି, କଟକରେ ଏତିକି। ମାନେ କନସେପ୍ଟଟା ବୁଝିଲେ, ମାନେ କେତେ ଇଜିଲି କମ୍ପ୍ୟୁଟର ଆପଣଙ୍କୁ ଲିଷ୍ଟଟା କରିକି ଦେଇଦେଲା।
ତ ଇଏ ହେଉଛି ଆପଣଙ୍କର ଅପସନ୍ସ, ମାନେ କେତେ ସୁବିଧାରେ ଆପଣ ଏଇଟା ଜାଣିପାରିଲେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ରୋ ଲେବଲ୍ରେ ଆଇଟମ୍ ଉପରେ ଅଛି ଆଉ ପ୍ଲେସ୍ ତଳେ ଅଛି। ସପୋଜ୍ ମୁଁ ପ୍ଲେସ୍କୁ ମୁଭ୍ ଅପ୍ କରିଦେଉଛି, ତା'ମାନେ ଦେଖନ୍ତୁ ଆପଣଙ୍କର ଲିଷ୍ଟଟା ବର୍ତ୍ତମାନ ରିଭର୍ସ ହେଇଗଲା। ବର୍ତ୍ତମାନ ଅଙ୍ଗୁଳରେ କେତେ ଆଇଟମ୍ ଗଲା, ବାଲେଶ୍ୱରରେ କେତେ, ବିବିଏସ୍ଆର୍ରେ କେତେ, ଭଦ୍ରକରେ କେତେ, ଏଇ ଅନୁସାର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ତ ଦିସ୍ ଇଜ୍ ଅ ଭେରି ଇମ୍ପୋର୍ଟାଣ୍ଟ ରିପୋର୍ଟ। ବହୁତ ସୁବିଧାରେ ଏଥର ଆପଣଙ୍କର ପାଇଭଟ୍ ଟେବୁଲ୍ ୟୁଜ୍ କରିକି ଆପଣ ଚାର୍ଟସ୍ ଗୁଡ଼ା କରିପାରିବେ। ତ ଏଠାରେ ବିଭିନ୍ନ ପ୍ରକାର ସମରି ଅଛି। ଏଇଠି ଦେଖନ୍ତୁ ପାଇଭଟ୍ ଟେବୁଲ୍ ଅପସନ୍ରେ ଏଇଠୁ ଏଇଟା ହେଉଛି ଏହାର ସବ୍ ଅପସନ୍ସ, ମାନେ ଏଇଟା ଅଟୋମେଟିକାଲି ଜେନେରେଟ୍ ହୁଏ। ଆପଣ ୟା ଭିତରୁ କିଛି ଚେଞ୍ଜ କରିବେ ନାହିଁ, ଅସୁବିଧା ହେବ। ତ କେବଳ ଆପଣଙ୍କର ଫିଲ୍ ଚୁଜ୍ କରିବା କଥା, ଏଇଠି ରୋ ଲେବଲ୍ରେ ଆପଣ ତାକୁ ଅପ୍ ଆଣ୍ଡ ଡାଉନ୍ ଆରେଞ୍ଜ କରିବେ ଆଉ ତା'ର ଭାଲ୍ୟୁଜ୍ଟା ଏଇଠି ରହିଲା। ତ ଏଇ ପ୍ରକାର ପକେଇକି ଆପଣ ପାଇଭଟ୍ ଟେବୁଲ୍ଟା ୟୁଟିଲାଇଜ୍ କରିପାରିବେ। ଆଗକୁ ପାଇଭଟ୍ ଟେବୁଲ୍ସକୁ ଗଲା ମାନେ ଆପଣ ବହୁତ କମ୍ପ୍ଲିକେସନ୍ସ ହେବ, ସୋ ସେଥିପାଇଁ ବେସିକ୍ ଅଫିସିଆଲ୍ ରିକ୍ୱାୟାରମେଣ୍ଟରେ ଏତିକ ପାଇଭଟ୍ ଟେବୁଲ୍ରେ ୟୁଜ୍ କରାଯାଏ। ୟାକୁ ନେଇକି ଆପଣ ଗୋଟେ ପାଇଭଟ୍ ଚାର୍ଟ କରିପାରିବେ। ଏଇ ଟେବୁଲ୍କୁ ବେସ୍ କରିକି ଭାବନ୍ତୁ ମୁଁ ଗୋଟେ ଚାର୍ଟଟା କରିଲି। ତ ଚାର୍ଟଟା ଟିକେ କମ୍ପ୍ଲିକେଟେଡ୍ ହୁଏ, କାହିଁକିନା ଡାଟା ଗୁଡ଼ା ଏତେ ଗୁଡ଼ା ଅଛି, ତ ୟା ଭିତରୁ ଆପଣ ବାଛିକି ଗୋଟେ ତିଆରି କରିବାଟା ଭାରି କଷ୍ଟ। ତ ଏଇଠି ଭାବନ୍ତୁ ପ୍ଲେସ୍ରେ ମୁଁ ସିଲେକ୍ଟ ଅଲ୍ କାଟିକି କେବଳ ଅଙ୍ଗୁଳ ଆଉ ବାଲେଶ୍ୱରକୁ କମ୍ପେୟାର୍ କରିବି। ଏବେ ଦେଖନ୍ତୁ କେବଳ ଅଙ୍ଗୁଳରେ ଆପଣଙ୍କର ଏ କେତେ, ଏ କେତେ, ସି କେତେ, ସି କେତେ, ତ ଏଇ କମ୍ପାରିଜନ୍ ଆପଣ ବହୁତ ଇଜିଲି ଚୁଜ୍ କରିପାରିବେ। ମୋତେ ଏତେ ଆଇଟମ୍ର ଦରକାର ନାହିଁ, କେବଳ ମୁଁ ବି ଆଇଟମ୍, ଡି ଆଇଟମ୍, ଇ ଆଇଟମ୍ କମ୍ପେୟାର୍ କରିବି। ତ ଦେଖନ୍ତୁ କେବଳ କମ୍ପାରିଜନ୍ ଆସିଲା। ସେଇ ଦେଖନ୍ତୁ ଚାର୍ଟ ଆପଣ କେତେ ସୁବିଧାରେ ପକେଇ ପାରିଲେ, ଆଉ ଯେଉଁ ଅନୁସାରେ ଆପଣ ଚାର୍ଟ ଦେଲେ ସେଇ ଅନୁସାରେ ଦେଖନ୍ତୁ ଆପଣଙ୍କର ଟେବୁଲ୍ଟା ବି ଆସିଲା। ତ ଲୋକ କ'ଣ କରନ୍ତି, ପ୍ରାୟ ପ୍ରିଣ୍ଟ ଆଉଟ୍ରେ ଏଇ ଟାଇପ୍ର ଜିନିଷ ୟୁଟିଲାଇଜ୍ କରିକି ଆପ୍ଲାଏ କରନ୍ତି। ତ ଯଦି ମୁଁ ଏଇଠି ପ୍ଲେସ୍ରେ ପୁଣି ସିଲେକ୍ଟ ଅଲ୍ କରିଦେବି, ଓକେ କରିଦେବି, ମୋର ଲିଷ୍ଟ ପୁରା ଆସିଗଲା। ଆଉ ଯଦି ଆଇଟମ୍ରେ ବି ପୁଣି ସିଲେକ୍ଟ ଅଲ୍ କରିଦେବି, ଏଇଟା ପଳାଇ ଆସିଲା। ଏଇଟା ଷ୍ଟାର୍ଟିଂ ଷ୍ଟାର୍ଟିଂ ବୁଝିବାକୁ ଟିକେ କଷ୍ଟ ହୁଏ, ଏଇଟା ଆପଣ ପ୍ରାକ୍ଟିସ୍ ଉପରେ ନିର୍ଭର ହୁଏ ଆଉ ରିକ୍ୱାୟାରମେଣ୍ଟ ଉପରେ ନିର୍ଭର ହୁଏ ଯେ ଆପଣ ପାଇଭଟ୍ ଚାର୍ଟ କି ପାଇଭଟ୍ ଟେବୁଲ୍ ୟୁଟିଲାଇଜ୍ ଆପଣଙ୍କୁ ଦରକାର କି ନାହିଁ। ତ ବେସିକାଲି ଅଫିସରେ ଯେଉଁ ଲୋକ ଅଧିକା ବହୁତ ଡାଟା, ଏଇ ପ୍ରକାରର ଡାଟା, ଅଧିକା ଡାଟା ୟୁଜ୍ କରିକି ଯେଉଁମାନେ କାମ କରନ୍ତି, ତାଙ୍କୁ ନିହାତି ଏଇ ଜିନିଷଟା ଦରକାର ପଡ଼େ। ତ ଏଇଟା ହେଉଛି ଆପଣଙ୍କର ଇନସର୍ଟ ମେନୁର ଫାର୍ଷ୍ଟ ଅପସନ୍, ପାଇଭଟ୍ ଟେବୁଲ୍ ଆଉ ପାଇଭଟ୍ ଚାର୍ଟ, ଏଇ ଦୁଇଟା ଜିନିଷ ମାନେ ବହୁତ ଇମ୍ପୋର୍ଟାଣ୍ଟ।